ବେଲପାହାଡ କଙ୍ଗଥାଲି ଏଇ ତମ ଏ ଅଞ୍ଚଳ ନୁ ଓଡ଼ିଶା କିଶୋର ପଟେଲ ସୁନାମ ଧନ୍ୟ ନେତା। ଆଜି ମୁଁ ଦେଖୁଛି ଛାତ୍ର ଯୁବକ ମହିଳା ଆଦିବାସୀ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତଙ୍କର ଗୋଟିଏ କଥା, କିଶୋର ପଟେଲ ପୁରୁଣା ନେତା, ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନକୁ ବାଡ଼େଇ ଦେବୁ, ମାରି ଚାଲ। ସୋନିଆ ଗାନ୍ଧୀ ରାହୁଲଙ୍କୁ କହିଥିଲୁ ସମସ୍ତେ ଯାଇ ଯାହାକୁ ପଠାଇବ ଆମେ କାମ କରିବୁ। ଶରତ ପଟ୍ଟନାୟକ ଆଗରୁ ପ୍ରେସିଡେଣ୍ଟ ଥିଲେ, ଜ୍ଞାନ ଅଛି, ଧାରଣା ଅଛି, ମାନ ଅଛି, ତାକୁ ଆଖି ଆଗେ ରଖି କଂଗ୍ରେସକୁ ସଂଗଠିତ କରିବୁ ତୃଣମୂଳ ସ୍ତରରୁ। ଆଗ ଏଠୁ କିଶୋର ପଟ୍ଟନାୟକକୁ ଜିତେଇବୁ, ତାପରେ ଓଡ଼ିଶା ଚାରିଆଡ଼େ ବୁଲିବୁ। 2024 କଂଗ୍ରେସ ରେଡି, ସରକାର କରିବୁ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ PCC ପୁନର୍ଗଠନ ହେଇ ଆମର ସଭାପତି ନୂତନ ଭାବରେ ଜଣେ ଅଭିଜ୍ଞ ଏବଂ ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯାଇଛି। ଏକଥା ମୁଁ ଆଗରୁ ବି କହିଥିଲି ଯେ ଆପଣମାନଙ୍କ ଯେଉଁ ଉଦ୍ଦେଶ୍ୟ ମୁଁ ବୁଝିପାରୁଛି ଯେ ମୁଁ ଦାବିଦାର ଥିଲି ସେ କଥା ନୁହଁ। ମୁଁ କହିଥିଲି ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ, ଏଇଟା ହେଉଛି ମୋର କଥା। ଯେ ମୁଁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ 1-to-1 କହିଛି ପଚାରିଥିଲେ ମୋତେ, ମୋର ଡିମାଣ୍ଡ ନାହିଁ, ମୋର ଡିମାଣ୍ଡ ନାହିଁ କି ମୁଁ କାହାକୁ ପାଇଁ ରେକମେଣ୍ଡ କରିନି। ଯିଏ ଠିକ୍ ହେବ ଦଳ ପାଇଁ, ଯିଏ ଠିକ୍ କାର୍ଯ୍ୟ କରିବ ତାକୁ ଦିଆଯାଉ, ଏକଥା କୁହାଯାଇଥିଲା। ଆମେ ସମସ୍ତେ ଓଡ଼ିଶାବାସୀ ଯେତେ କଂଗ୍ରେସ କର୍ମୀ ତଳ ସ୍ତର ଉପର ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇକରି ରହିକରି ଶରଦ ପଟ୍ଟନାୟକଙ୍କର ନେତୃତ୍ୱକୁ ଆମେ ସମସ୍ତେ ମାନିବା ଦରକାର। ଯେହେତୁ ରାହୁଲ ଗାନ୍ଧୀଙ୍କର ସମ୍ମାନ କଥା, ଇନ୍ଦିରା ସୋନିଆ ଗାନ୍ଧୀଙ୍କର ସମ୍ମାନ କଥା, ସେ ସମ୍ମାନକୁ ଆଖି ଆଗେ ରଖି ଆମେ ଆମର କାର୍ଯ୍ୟ କରିବା ଉଚିତ। ତାପରେ ଆପଣମାନେ ଜାଣନ୍ତି, ଆପଣ ଏ ଅଞ୍ଚଳର ଜଣେ ଭୋଟର, ଯେତେବେଳେ ଶରଦ ପଟ୍ଟନାୟକ ହୋଇଛନ୍ତି ନିଶ୍ଚିତ ଭାବରେ ଜନସାଧାରଣ ଉତ୍ସାହିତ ରହିଛନ୍ତି। କାରଣ ଏ ପଶ୍ଚିମ ଓଡ଼ିଶାର ଲୋକ ହେଉଛନ୍ତି ଶରଦ ପଟ୍ଟନାୟକ, ଆମେ ହେଲୁ ପଶ୍ଚିମ ଓଡ଼ିଶାର ଲୋକ ଏବଂ ସମସ୍ତେ ଏକଜୁଟ ହୋଇକରି ଏଇଠି ଜିତେଇବା ପାଇଁ ପ୍ରୟାସ କରୁଛନ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଡକ୍ଟର ଚେଲା କୁମାରଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମନୋନୀତ କରିଥିବାରୁ, ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମର ଗାଁରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରି ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କ ସମସ୍ତଙ୍କ ସହଯୋଗ କରି ତାଙ୍କର ଆଶୀର୍ବାଦ ନେଇ ଆମେ 2024 ନିର୍ବାଚନ ପାଇଁ ଯେଉଁ ଲଢ଼େଇ କରିବୁ ସେଥିପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରାଯିବ। ନିର୍ବାଚନ ଜଣେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ହେଉଛୁ ଦକ୍ଷ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ଏବଂ ସେ ଜଣେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ। ଲୋକେ ଚାହୁଁଛନ୍ତି କିଶୋର ଦା ଏଠି କେମିତି କରି ଜିତିକରି ଯାଆନ୍ତୁ, କଂଗ୍ରେସ କେମିତି ଜିତିବେ ଲୋକମାନେ ଚିନ୍ତା କଲେଣି। 22 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀ କିଛି କରିପାରିଲେ ନାହିଁ ଅଞ୍ଚଳରେ, ଓଡ଼ିଶାର ଅବସ୍ଥା କେଉଁ ଅବସ୍ଥାକୁ ଗଲାଣି, ସେଥିପାଇଁ ସେ ତାଙ୍କ BJD ନା BJP ଏ 2 ଜଣ ଯାକ ବର୍ତ୍ତମାନ ଲୋକ ସବୁ ଜାଣିଛନ୍ତି ମାନେ କ'ଣ କରୁଛନ୍ତି। 2 ଜଣ ଶାସନରେ ମିଶିକରି ବି 9 ବର୍ଷ ଥିଲେ, ତେଣୁ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ କିଶୋର ଦାସ ନେତୃତ୍ୱରେ ଏଠି ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।